श्री चैतन्य चरितामृत आदिग्रह चतुर्थ परिच्छेद लोको 205 206 207 मद्गुण श्रुति मात्रेण मयि सर्व गुहाशये मनोगति रविच्छिन्ना यथा गंगा भसुम्बधौ लक्षणं भक्ति योगस्य निर्गुणस्य हृदाहुतम् अहितुक्य व्यवहिता जा भक्ति पुरुषोत्तमे सालोक्य षष्टि सारूप्य सामीपैक समर्पित दीयमानं न गृह्णन्ति विना मत्सेवनं जनः लक्षणं भक्ति जगस्य निर्गुणस्य हृदाहुतम् अहेतुक्य व्यवहिता दा भक्ति पुरुषोत्तमे सालोक्य साक्षी सारूप्य समीपक्य तमपित्य सालोक्य साक्षी सारूप्य समीपक्य तमपित्य दीयमानं न गृह्णन्ति विना मत्सेवनं जनाः आज तो इंग्रज में शिक्षण आते ओडिया आरंभ कर दो श्लोकानुवाद ठीक जेपरी गंगार नैसर्गिक जल निर्विघ्न समुद्र को बही जाए सेहीपरी मोर भक्तगण केवल मो कथा श्रवण करने द्वारा से मानक मन समस्त हृदय अधिष्ठित थिबा मो निकट को चली आस यही सब परम पुरुष भगवान पुरुषोत्तम दिव्य प्रेममय सेवार लक्षण यह अहैतुकी एवं अव्यवहिता अर्थात कौनसी मत विघ्नित हो न पारे मोर भक्तगण मोर सेवा बदल में सालोक्य षष्ठी सारूप्य सामीप्य मुक्ति किंवा मोठारे लीन हेबाकु देबाकु चाहिले मध्ये ग्रहण करते ना भावार्थ श्रीमद् भागवतम रु उद्धृत ये तीनोटी श्लोक कपिल देव रूप से भगवान कृष्ण द्वारा कथित होता श्री चैतन्य चरितामृत आज श्लोक समूह जो आम पाठ कले से श्लोक मानक जरिया स्वयं परमेश्वर भगवान श्रीकृष्ण भक्त मानकर महिमा गान कर निज भक्त मानकर महिमा गान कर ସେ କ'ଣ କହୁଛନ୍ତି ନା ଠିକ ଯେପରି ଗଙ୍ଗାର ନୈସର୍ଗିକ ଜଳ ନିର୍ବିଘ୍ନରେ ସମୁଦ୍ରକୁ ବହିଯାଏ ଏଠି ଯେଉଁ ଉଦାହରଣ ଦିଆଯାଇଛି ତାର ମର୍ମାର୍ଥକୁ ଉପଲବ୍ଧି କରିବାକୁ ପଡ଼ିବ ଏଠି ଗଙ୍ଗା କାହିଁ କୁହାଯାଇଛି ବ୍ରହ୍ମପୁତ୍ର କୁହାଇପାରିଥାନ୍ତା ମହାନଦୀ କୁହାଇଥାନ୍ତା ଗଙ୍ଗା କାହିଁ କୁହାଯାଇଛି ଗଙ୍ଗା ପରମେଶ୍ୱର ଭଗବାନ ଶ୍ରୀ ବିଷ୍ଣୁଙ୍କର ଶ୍ରୀ ଅଙ୍ଗୁଷ୍ଠୀର ନଖକଣରୁ ନିଶ୍ଚିତ ସେଇଠାରେ ହିଁ ଆଶ୍ରିତ ଥାନ୍ତି ଅନ୍ୟ ଭାଷାରେ କହିବାକୁ ଗଲେ ଗଙ୍ଗା ଦେବୀଙ୍କର ଚିତ୍ତ ସର୍ବଦା ଭଗବାନଙ୍କର ପଦାରବୃନ୍ଦରେ ନିମଗ୍ନ ଯେଉଁଟା ଭଗବାନଙ୍କ ଇଚ୍ଛା ସେଇଟା କାର୍ଯ୍ୟ କରିବା ପାଇଁ ସିଏ ନିଜକୁ ଉଚ୍ଛେଦ କରିଦିଅନ୍ତି ଭଗୀରଥ ତାଙ୍କର ପୂର୍ବଜ ସାଗର ବଂଶର 60,000 ପୂର୍ବଜଙ୍କୁ ଉଦ୍ଧାର କରିବା ପାଇଁ ଗଙ୍ଗାଙ୍କୁ ଆବାହନ କଲେ ଏଇଟା ଠିକ କଥା କିନ୍ତୁ ଗଙ୍ଗା ଏହି ଉପାୟରେ ଧରାବତରଣ କରନ୍ତୁ ଗଙ୍ଗାର ଜଳ ସ୍ପର୍ଶନରେ ଜୀବଗଣ ପବିତ୍ର ହୋଇଯାଆନ୍ତୁ ଏଇଟା ଥିଲା ଏଇଟା ହେଉଛି ପରମ ପବିତ୍ର କୀର୍ତ୍ତି ଭଗବାନଙ୍କ ଅନ୍ୟ ନାମ ପବିତ୍ର କୀର୍ତ୍ତି
परम पवित्र कृति परमेश्वर भगवान इच्छा। गंगा देवी भगवान इच्छा कथा जानी सी संगे संगे भगीरथंकर तपस्या प्रसन्नता पूर्वक बही आसिले। तेणुक भक्तगण से गंगा जल जपर शुद्ध एपरिक जदि आम बाह्य दृष्टि आलोचना करवा जड़ीय दृष्टि आलोचना करवा गुरुदेव आमर कहते आम भी परीक्षा कर गोटे बोतल गंगा जल रख आ गोटे बोतल अन्य कौन जल रख वर्ष पर देख गंगा जल से स्वच्छ थी किसी कीटाणु प्राधान नथिबे अन्य जल परीक्षा कर कीटाणु होपरी गंगा जपरि स्वच्छ गंगा जपरि भगवत चरणारविंद संपूर्ण रूप निमग्न चिता संपूर्ण रूप से उत्सर्गिता सेपरि भगवान अन्य भक्तगण गंगा परि स्वच्छ गंगा जमती तार नैसर्गिक जल सह निर्विघ्न समुद्र को भई जाए सेपरि मोर भक्त मान भगवान भक्तगण केवल भगवान कथा श्रवण द्वारा से मानकर मन समस्त हृदय अधिष्ठान करथिबा परमात्मा रूपी भगवान चरणारविंद प्रति धावित हुए। एटा होची श्लोकर मर्मार्थ। भगवान एवं भगवान कथा मध्य कौन पार्थक्य ना आम जो पृष्ठभूमि ढड़ा होचे आम जड़ीय दृष्टि विचार करचे आमपाई एटा पार्थक्य मन हो पारे किंतु आम जदि भगवत कृपा गुरुकृष्ण कृपा से विशुद्ध सत्व स्तर जहाँ को वसुदेव स्तर कह जाए से स्तर को जदि उन्नीत हवा ताल आम जापर भगवान कथा एवं भगवान भितर कौन पार्थक्य ना निमग्न चित्तर भगवान कथा कहले एवं निमग्न चित्तर भगवान कथा श्रवण कले भगवत स्वरूप दर्शन हुए एटा स्वतसिद्ध कथा आमको से पर्याय को उन्नीत होगा पड़ो एवं से आम हरिगुरु वैष्णव कृपा भिक्षा करवा से रकम मानसिकता को आम समग्र जीवन अभ्यास करवा विनयता समर आत्मसमर्पण भाव इत्यादि एटी से रकम भगवान शुद्ध भक्त मान महिमा कीर्तन करने को भगवान स्वयं से कथा कहते ठीक जपरी गंगार नैसर्गिक जल निर्विघ्न समुद्र को बह जाए सेपरि मोर भक्तगण केवल मोर कथा श्रवण करने द्वारा से मन समस्त हृदय अदृश्य मो निकट को चल यही कथा भी ब्रह्माजी कह ब्रह्माजी जितेबाला गर्भोदक साई विष्णु श्री नाभिमंडल उद्भूत पद्मपुष्प बहिरागत हेले सी से महाप्रलय थिला सब प्रलयकालीन अंधकार एवं प्रलय नव जलचर जल द्वारा प्लावित होता से ब्रह्माजी बुझीपारे से कहीं आसिले कौठू आसिले से किए तर आसवर उद्देश्य कौन सी कौ स्थान आसिले यही रकम चिंता कर जो पद्मनाड़ पद्मनाड़ कह समस्त लोक त्रिलोक प्रतीक सी एक हजार वर्ष दिव्य वर्ष एक हजार दिव्य वर्ष कहले पार्थिव वर्ष गणन लक्ष कोटि वर्ष के बहु कले कि निजर आदिअंत पाइले ना जिते पाइले ना लोक हताश हो पड़े भगवान आश्रित हुए सी तो भगवान कौन जान ना नुआई बासुंच तेणुक कहले हे प्रभु आपण किए आपण को ना डाकबी मुझे जापार ना कि जापार मुझे इच्छा कर मोर उद्गम स्थल मुझे आसी जापर ना मुझर्त मिथ्या अहंकार वशवर्ती निजे निजर उद्गम स्थल जानवाक चेष्टा करती खाली समय नष्ट मोर जन किए प्रेरक अच्छा मत जी पठी जी मोर प्रेरक सी होंगे सर्वनियंता परमेश्वर अते हे परमेश्वर हे अद्वय परम सत्य आपण को नाम डाकी मुझे जाणिना किंतु मुण चरणारविंद निजक समर्पण करार्थना करतहृदय आपण जनातु मु किए कहीं आसली मोर आसवर उद्देश्य कौन जिते अंतकरण ब्रह्माजी एक कथा कहले जिते अंतकरण भगवत चरणारविंद समर्पित होगा से महाशून्य तीनोटी शब्द गोटे शब्द तीन थर सुझला तपह तपह तपह
ତା ମାନେ ତପଶ୍ଚରଣ କର, ତପଶ୍ଚରଣ କର, ତପସ୍ୟା ମାନେ ତପସ୍ୟା କର, ତପସ୍ୟା କର, ତପସ୍ୟା କର। ବ୍ରହ୍ମାଜୀ ଭାବିଲେ ଏ ତପସ୍ୟା ପୁଣି କ'ଣ, ଆଉ କେମିତି କରନ୍ତି, ସିଏ ତ ନୂଆ ଆସିଛନ୍ତି ଭଗବାନଙ୍କ ଇଏରୁ, ଜାଣିପାରିଲେନି। ପୁଣି ତାଙ୍କ ଅନ୍ତକମଳରୁ ସିଏ ପ୍ରାର୍ଥନା କଲେ, କହିଲେ ହେ ପରମେଶ୍ୱର, ହେ ସର୍ବନିୟନ୍ତା, ଏ ତପ କ'ଣ, ତା ମାନେ କ'ଣ, ମୁଁ କିଛି ବୁଝିପାରୁନି। ଅନ୍ତକରଣ ଯେତେବେଳେ ସେ ପ୍ରାର୍ଥନା କଲେ, ସେତେବେଳେ ଭଗବାନ ଦିବ୍ୟଜନନୀ ସରସ୍ୱତୀ ମାନେ ଜଳା ସରସ୍ୱତୀ ନୁହେଁ ଚିନ୍ମୟୀ ସରସ୍ୱତୀ ତାଙ୍କୁ ପ୍ରେରଣା କଲେ। ସିଏ ବ୍ରହ୍ମାଜୀଙ୍କ ସମକ୍ଷରେ ପ୍ରଳୟକାଳୀନ ଜଳ ଉପରେ ଅମା ଅନ୍ଧକାର ଭିତରେ ବ୍ରହ୍ମାଜୀ ଦେଖିପାରୁନାହାନ୍ତି, ସିଏ ପଦ୍ମାସନରେ ବିଭୂଷିତ ହେଇ କହିଲେ ହେ ବ୍ରହ୍ମନ୍, ତୁମେ ଗୋପାଳ ଗାୟତ୍ରୀ ମନ୍ତ୍ରରେ ତପସ୍ୟ କର, କ୍ଲିଂ କୃଷ୍ଣ ଗୋବିନ୍ଦା ଗୋପୀଜନ ବଲଭାୟ ସ୍ୱାହା, ଏଥିରେ କର। ତାପରେ ବ୍ରହ୍ମାଜୀ ଆଉ 1000 ଦିବ୍ୟ ବର୍ଷ ଧରି ଏହି ମନ୍ତ୍ରରେ ଜପ କଲେ। ଜପ କଲା ପରେ 1000 ଦିବ୍ୟ ବର୍ଷ ପରେ ତାଙ୍କ ଅନ୍ତଃକରଣରେ ସେ ଗୋବିନ୍ଦ ଦେବଙ୍କ ଦର୍ଶନ ପାଇଲେ, ଗୋପୀନାଥଙ୍କର କହନ୍ତି ଗୋପୀନାଥ, ଆମର ଏଠି ତୋଟା ଗୋପୀନାଥ, ସେଇ ତାଙ୍କ ଦର୍ଶନ ପାଇଲେ। ଦର୍ଶନ ପାଇପାଉ ଭଗବାନଙ୍କ ଦର୍ଶନ ପାଇଲା ମାନେ ସ୍ୱତ ବେଦ ଲୋକ, ବେଦ ଅର୍ଥାତ୍ ଜାଣିବା ବା ଜ୍ଞାନ, ସର୍ବଜ୍ଞାନ ସେ ପ୍ରାପ୍ତ ହୋଇଗଲେ। ସେତେବେଳେ ସେ ସ୍ତୁତି କରୁଛନ୍ତି, ତାପରେ ପରମେଶ୍ୱର ପରମେଶ୍ୱର ଭଗବାନ ଶ୍ରୀ ଗୋବିନ୍ଦ ଦେବଙ୍କ ନିର୍ଦ୍ଦେଶରେ ସେ ପୁଣି ଆଉ 1000 ବର୍ଷ ଦିବ୍ୟ 1000 ଦିବ୍ୟ ବର୍ଷ ତପସ୍ୟା କଲା। ସେ 1000 ଦିବ୍ୟ ବର୍ଷ ଆଉ ତପସ୍ୟା କଲା ପରେ ସେ ଦେଖିଲେ ତାଙ୍କ ଉଦ୍ଗମ ସ୍ଥଳ, ଭଗବାନ କେମିତି ନିଜକୁ ବିସ୍ତାରିତ କରି କରି କୃଷ୍ଣ ଗର୍ଭୋଦକ ଥାଇ ବିଷ୍ଣୁ ରୂପରେ ଶୟନ କରିଛନ୍ତି, ତାଙ୍କ ନାଭି ପଦ୍ମରୁ ଉଦ୍ଭୁତ ପଦ୍ମରୁ କେମିତି ସେ ବାହାରୁଛନ୍ତି, ସେତେବେଳେ ଦେଖିଲେ ସେତିକିବେଳେ ସେ ଗୋଟେ ସ୍ତୁତି କରିଥିଲେ ଭଗବାନଙ୍କ ଉଦ୍ଦେଶ୍ୟରେ। ଯେଉଁ ଶ୍ରବଣ କଥା କୁହାଗଲା ସେ କଥା କହିଛି, ବ୍ରହ୍ମାଜୀ କହିଥିଲେ ଜ୍ଞାନେ ପ୍ରୟାସ ମୁଦାପଶ୍ୟ ନମନ୍ତ ଏବଂ ଜୀବନ୍ତି ସମ୍ମୁଖ ବତଂ କବଦୀୟ ବାର୍ତ୍ତା ସମ୍ମୁଖ ରତଂ କବଦୀୟ ବାର୍ତ୍ତା ସ୍ଥାନେ ସ୍ଥିତା ସ୍ତୁତି ଗତାମ ତନ୍ ବା ମନ୍ଭି ଯୋ ପ୍ରୟାସ ଜିତ ଜିତ ସ୍ତୁତି ତୈ ସ୍ତ୍ରୀ ଲୋକମ। ଜ୍ଞାନେ ପ୍ରୟାସ ମୁଦପଶ୍ୟ ନମନ୍ତ ଏବଂ ଜୀବନ୍ତି ସମ୍ମୁଖ କବଦୀୟ ବାର୍ତ୍ତା। ହେ ପରମେଶ୍ୱର, ହେ ଭଗବାନ, ଯେଉଁମାନେ ତଥାକଥିତ ନିଜ ଜ୍ଞାନର ବଳକୁ ନେଇ ଆପଣଙ୍କୁ ଜାଣିବାକୁ ଇଚ୍ଛା କରନ୍ତି, ପ୍ରକୃତରେ ସେମାନେ ଜାଣନ୍ତି ନାହିଁ, କାହାର କିଛି ଜ୍ଞାନ ନାହିଁ, ସବୁ ଜ୍ଞାନ ସବୁ ଶକ୍ତିର ଆପଣ ହେଉଛନ୍ତି ଏକମାତ୍ର ଅସୀମ ଉତ୍ସ, ତଥାପି ସେମାନେ ଆପଣଙ୍କର ଯେଉଁ ଅଣୁପ୍ରତିମ ଜ୍ଞାନ ପ୍ରାପ୍ତ ହୋଇଥାନ୍ତି ସେମାନଙ୍କ ଯୋଗ୍ୟତା ଅନୁସାରେ ଆପଣ ତାଙ୍କୁ କୃପା କରି ଦେଇଥାନ୍ତି, ସେ ନିଜକୁ ମିଥ୍ୟା ଅହଙ୍କାର ବଶବର୍ତ୍ତୀ ହୋଇ ନିଜ ଜ୍ଞାନ ବୋଲି ମନେ କରନ୍ତି, ଏବଂ ସେଭଳି ଜ୍ଞାନର ପୃଷ୍ଠଭୂମିରେ ହେ ପରମ ତତ୍ତ୍ୱର ଅନନ୍ତ ସାଗର ଆପଣଙ୍କ ତତ୍ତ୍ୱ ଜାଣିବାକୁ ଯିଏ ଚେଷ୍ଟା କରନ୍ତି ସେ ବହୁ କୋଟି କଳ୍ପ ବିତିକରେ ସୁଦ୍ଧା ସେ ତତ୍ତ୍ୱସାଗର ଅନନ୍ତ ତତ୍ତ୍ୱସାଗର ବିନ୍ଦୁକୁ ମଧ୍ୟ ସ୍ପର୍ଶ କରିପାରନ୍ତି ନାହିଁ। କିନ୍ତୁ ଯେଉଁମାନେ ଆପଣଙ୍କ ଚରଣାରବିନ୍ଦରେ ସମ୍ପୂର୍ଣ୍ଣ ଭାବେ ନିଜକୁ ସମର୍ପି ଦେଇଛନ୍ତି ସେହି ପରମ ଆତ୍ମନିବେଦିତ ପରମ ମହାଭାଗବତଗଣଙ୍କର ଶ୍ରୀମୁଖରୁ ଭଗବଦୀୟ ବାର୍ତ୍ତା ଆପଣ ଯେଉଁ ଦିବ୍ୟ ଲୀଳା କଥା କୀର୍ତ୍ତନ ହେଉଥାଏ ତାକୁ ଯେ ବିଶ୍ୱାସ ସହିତ ଶୁଦ୍ଧ ହୃଦୟରେ ଶ୍ରବଣ କରେ ସେଭଳି ଶ୍ରବଣ ଜରିଆରେ ତାର ଅନ୍ତଃକରଣ ଶୋଧିତ ହୋଇଯାଏ ଏବଂ ଆପଣ ତତ୍ତ୍ୱ ସହିତ ତା ଅନ୍ତଃକରଣ ନିଜକୁ ପ୍ରକାଶିତ କରନ୍ତି। ସେହି କଥା ଏଠି ଭଗବାନ ସ୍ୱୟଂ କହୁଛନ୍ତି, ଠିକ୍ ଯେପରି ଗଙ୍ଗାର ନୈସର୍ଗିକ ଜଳ ନିର୍ବିଘ୍ନରେ ସମୁଦ୍ରକୁ ବହିଯାଏ ସେହିପରି ମୋର ଭକ୍ତଗଣ କେବଳ ମୋ କଥା ଶ୍ରବଣ କରିବା ଦ୍ୱାରା ସେମାନଙ୍କ ମନ ସମସ୍ତଙ୍କ ହୃଦୟରେ ଅଧିଷ୍ଠିତ ମୋ ନିକଟକୁ ଯାଏ। ପୁଣି ଶ୍ରବଣ, ପ୍ରକୃତ ଶ୍ରବଣ, ଆମେ ଉଦାହରଣ ଦେଇଛୁ, ଉଦାହରଣ ଆମେ ଦେଇଛୁ, କ'ଣ ଉଦାହରଣ ଦେଇଛେ, ଯେ ଗୋକର୍ଣ୍ଣ ତାଙ୍କର ଦୈହିକ ଭ୍ରାତା ଦୁନ୍ଦୁବୀର ଯିଏକି ପିଶାଚ ଚୋର ପାଇଁ କଷ୍ଟ ପାଉଥିଲା ତାକୁ ଉଦ୍ଧାର କରିବା ପାଇଁ ସବୁ ରକମ ପ୍ରୟାସ, ସେ ପରମ ବୈଷ୍ଣବ, ସବୁ ରକମ ପ୍ରୟାସରେ ଯେତେବେଳେ ବିଫଳ ହେଲା ସେତେବେଳେ ସୂର୍ଯ୍ୟଦେବଙ୍କ ନିର୍ଦ୍ଦେଶରେ ଭାଗବତ ପାରାୟଣ ଆରମ୍ଭ କଲେ। ଗୋକର୍ଣ୍ଣ ଭାଗବତ ପାରାୟଣ କରୁଛନ୍ତି ଶୁଣି ପରମ ବୈଷ୍ଣବ ଠାକୁର ସେ ଲକ୍ଷ ଲକ୍ଷ ମୁନି ଋଷିମାନେ ଆସି ଗଦା, ଅଖଣ୍ଡ ବ୍ରହ୍ମଚାରୀ ସନ୍ନ୍ୟାସୀ ସମସ୍ତେ ଆସି ଗଦା, କିନ୍ତୁ ଆଶ୍ଚର୍ଯ୍ୟ କଥା ଭାଗବତ ସପ୍ତାହାନ୍ତେ ଯେତେବେଳେ ସରିଗଲା ଦିବ୍ୟ ଚିନ୍ମୟ ରଥ ଆସିଲା ଗୋକର୍ଣ୍ଣ ତା ଭିତରେ ଦୁନ୍ଦୁଭି ତା ଭିତରେ ଦିବ୍ୟ ସ୍ୱର ପାଇଁ ଉଦ୍ଧାର ହେଲେ ଏମାନେ ଜଳକାପରେ ଅନେଇଛନ୍ତି, ଏମାନେ ଲଜ୍ଜାରେ ମୁହଁ ତଳକୁ ପୋତିଦେଲେ, କାରଣ ଏମାନେ ସମସ୍ତେ
आजन्म अखंड ब्रह्मचारी सन्यासी महर्षि किंतु दुंदुबी पड़ तो अति भयंकर पापी बहुत कम यदि ब्राह्मण कुल जन्म होता एमती किसी पाप ना नरहत्या आरंभ कर तार दौरात्म बापा जंगल छाला माँ कुरे पड़ी मृत्युवरण कला से बेशाशक्त हो बेचे मान द्वारा किपर सब सरीगला पर जमीवाड़ी राज अंतपुर चोरी कर देशा मैंने प्रमाद गणी केमती ततला लुहा रड ता पार्टी से भर्ती मारिदेले तापर तार से मर्मंतुद मृत्यु पर कि पिशाच स्वर पाए कष्ट से भाई गोटे पिशाच उधार पाईला कि आम एत प्रख्यात मुनिषी आम कर श्रवणटा अभिमान के श्रवण कर ज्ञानी मुझे श्रवण ना अत्यंत विनयी हो एकाग्र चित्तर हे भगवान कहार किसी ज्ञान ना बुद्धि ना सबुर अनंत उत्सव आपण कृपा कर मत से विनयी भाव दिंतु आपण कथा और आपण भितर कौन पार्थक्य नहीं यथाथ भाव श्रवण कै से भागवत कहला कृष्ण तुल्य भागवत विभु सर्वाश्रय प्रति श्लोके प्रति अक्षर नाना अर्थ कह से रकम तेणुक मुनि ऋषि मानक लज्जित अवस्था देखी गोपन पुणि थे सूर्यदेव को प्रार्थना कर आउ थे कले यथार्थ भाव श्रवण कर मुनि ऋषि मैंने उद्धार किए से प्रकृत श्रवण निष्कपट श्रवण प्रेम भरा हृदय श्रद्धाजुक्त श्रवण संपूर्ण विश्वास विपुल श्रद्धा श्रद्धा कहले कौन ना श्रद्धा शब्द विश्वास कहे सुदृढ़ निश्चय कृष्ण भक्ति हेले सर्वकर्मकृत है से विपुल सुदृढ़ श्रद्धा विश्वास सहित श्रवण जहां ब्रह्माजी कहे से भाई जी श्रवण कै आपण हे समस्त तत्वर अनंत सागर आपणता हृदय निजी उद्भाषित करता स्वयं भगवान कौन ठीक जपरि गंगार नैसर्गिक जल निर्विघ्न समुद्र को बोजाए से हीपरी मोर भक्तगण केवल मो कथा श्रवण करवा द्वारा से मन समस्त हृदय अधिष्ठा मो निकट को चली आस भगवत पदार बिंदपति धावित हुए गंगा जल सागर प्रति धावित है यही सब परम पुरुष भगवान पुरुषोत्तम दिव्य प्रेममय सेवार लक्षण यह अहैतुकी एवं अव्यवहिता अर्थात कौन मत विघ्नित हो न पाए यहीटा हूँ भगवान प्रेमी भक्त भगवान जी की पुरुषोत्तम नाम नामित परम पुरुष से पुरुषोत्तम भक्त मान प्रेमय लक्षण तर आचरण मानसिकत अहैतुकी अव्यवहिता अहैतुकी मैंने यार कौन कारण ना ताको आम तत्व कौन बुझा भक्तिर कारण कौन बामुकुंद भक्तिर कारण सेटा है भक्तिर लक्षण भक्ति केमती आस भक्ति ही भक्तिर कारण से कहते गुरुदेव पाक भक्ति सिद्धांत सरस्वती जन शिष्य आलोचना होता श्रवण कर भक्ति ही भक्तिर कारण गुरुदेव देखते साधु संघ भक्तर विश्व प्रेमी भक्तर संघ थरे भक्ति देवी तुम सेवार जब प्रसन्न हो जाए तुम हृदय से भी राजी तब बुझिपाल भक्ति भक्त भगवान गुरु चतुर नाम बपु एक भगवान ही भक्ति रूप निजक प्रकाश करते भक्त रूप निजी प्रकाश कर गुरु रूप निजी प्रकाश करते स्वयं भगवान तो भगवान भक्ति ही भक्त भक्ति के भक्त भक्त के भक्ति आकांक्षा करें से केवल सेवार करें एवं उपयुक्त समय से दिव्य भक्ति से भक्ति कौन सी कंडीशन जहाँ कहती सर्त आरोप करनी मोर भक्ति दरकार से सेवा करसर्त सेवा फल भगवत कृपा से भक्ति भक्ति कृपा से भक्ति लाभ तेणुकर अहैतुक मैंने कारण ना से निजे यही सत्य सत्य जो सेवा कर ना कि से प्राप्त हाँ से अहैतुक से कथा भगवत यह अहैतुक अव्यवहिता अर्थात कौन से मत विघ्नित हो न पारे
ଏବଂ ଏଇଟା ଅବ୍ୟବହିତ, ଆକୁ କେହି କେବେ ଥରେ ଲାଗିଲା ମାନେ ବିଛିନ୍ନ। ଯେମିତି ଗୁରୁଦେବ ଅପ୍ରକଟ ସମୟରେ ସେଇ ଦିବ୍ୟ ପ୍ରେମମୟୀ ଭକ୍ତି ଭାବରେ ତ ଭାବିତ ହେଇଗଲେ, ଆଉ ତ ସେ ଆସିପାରିଲେ ନାହିଁ। କାରଣ ଶାସ୍ତ୍ର କହିଛନ୍ତି ଅପ୍ରାକୃତ କୃଷ୍ଣ ପ୍ରେମ ଜୈଛେ ଜାମ୍ବ ନଦା ହେମ ହେନା ପ୍ରେମ ନୁ ଲୋକେ ନ ହଏ। ଯଦି ହଏ ତାର ଯୋଗ ନ ହୁଏ କବୁ ବିୟୋଗ, ବିୟୋଗ ହେଲେ କେଉ ନା ଯିଏ ଯେଉଁ ଯିଏ ସେ କୈତବ ପ୍ରଧାନ ବୋଲାଏ। ସେ ଦିବ୍ୟ ଉତ୍ତମ ଅଧିକାରୀ ପରମ ମହାଭଗତ ମାନେ ସେ ମଧ୍ୟମ ଅଧିକାରୀ ବା କନିଷ୍ଠ ଅଧିକାରୀ ସ୍ତରକୁ ନିଜକୁ ଓହ୍ଲେଇକି ଆମ ସହିତ କଥା ତ ନ କରେ, ତାଙ୍କ କଥାର ଆଚରଣ ଆମେ କ'ଣ ବୁଝିବା? କିନ୍ତୁ ଯେତେବେଳେ ପୂର୍ଣ୍ଣ ପରମେଶ୍ୱରୀ ରାଧାରାଣୀଙ୍କର ସେ ପ୍ରିୟା ସଖୀ ସେହି ଭାବରେ ପୁଣି ବାଧିତ ହେଇଗଲେ, ଆଉ ଫେରିବାର ନାହିଁ, ରାଧାରାଣୀ ନେଇଯିବେ ନିଜ ପାଖ। ଯିଏ ବଞ୍ଚିଯିବେ ଜାଣ ସେ ଗୋଟେ ପ୍ରବଞ୍ଚନ କରୁଥିଲା ଶାସ୍ତ୍ର ବାକ୍ୟ ଅନୁସାରେ। ସେଥିପାଇଁ ଏଠି ସେ କଥା କହିଲା ଭଗବାନ ସ୍ୱୟଂ ସେ କଥା କହୁଛନ୍ତି, ଏହା ଅହେତୁକି ଏବଂ ଅବ୍ୟବହୃତ, ଅର୍ଥାତ୍ କୌଣସି ମତେ ବିଘ୍ନିତ ହୋଇପାରିବ ନାହିଁ। ଏହିସବୁ ପରମ ପୁରୁଷ ଭଗବାନ ପୁରୁଷୋତ୍ତମଙ୍କ ଦିବ୍ୟ ପ୍ରେମମୟ ସେବାର ଲକ୍ଷଣ। ମୋର ଭକ୍ତଗଣ ମୋର ସେବା ବଦଳରେ ସାଲୋକ୍ୟ ଶାସ୍ତି ସାରୁକ୍ୟ ସାମିପ୍ୟ ମୁକ୍ତି କିମ୍ବା ମୋଠାରେ ଲୀନ ହେବାକୁ ଦେବାକୁ ଚାହିଁଲେ ମଧ୍ୟ ଗ୍ରହଣ କରୁନାହିଁ। ଭଗବାନ ଯଦି କୃପା କରି ଦେବେ ଯେ ମୁଁ ତୁମର ତପଶ୍ଚରଣରେ ତୁମର ସେବାରେ ପ୍ରସନ୍ନ, ଅତେ ମୁକ୍ତି ପାଞ୍ଚ ପ୍ରକାର ଅଛି, ବୁଝିପାରିଲ? ଷଷ୍ଠୀ ସାଯୁଜ୍ୟ ସାରୁପ୍ୟ ସାଲୋକ୍ୟ ଏବଂ ସାମିପ୍ୟ। ଷଷ୍ଠୀ ମାନେ ଭଗବାନ ଯେମିତି ଅନନ୍ତ ଐଶ୍ୱର୍ଯ୍ୟର ଅଧିକାରୀ, ସେହିଭଳି ବିପୁଳ ଐଶ୍ୱର୍ଯ୍ୟର ଅଖଣ୍ଡ ଐଶ୍ୱର୍ଯ୍ୟର ଅଧିକାରୀ ଭଗବତ ସ୍ୱରୂପରେ ସେ ଦିବ୍ୟ ସଚ୍ଚିଦାନନ୍ଦମୟ ସ୍ୱରୂପ ପ୍ରାପ୍ତ ହେଇ ଦିବ୍ୟ ଐଶ୍ୱର୍ଯ୍ୟର ଅଧିକାରୀ, ବୁଝିଲ? ସାଯୁଜ୍ୟ ମାନେ ଭଗବାନ ସାରେ ବିଲୀନ ହେଇଯିବା, ମାନେ ଭଗବାନ ହେଉଛନ୍ତି ପରମାନନ୍ଦମୟ। ଓମ୍ ଆନନ୍ଦମୟ ଭାଷ୍ୟ ଉପନିଷଦ କହିଲେ, ଓଡ଼ିଆ କବିତାକୁ ଲେଖିଲେ, ନନ୍ଦ ନନ୍ଦନ ବଂଶୀ ବଦନ ସୁନ୍ଦର ଗିରିଧାରୀ ଆଦିକନ୍ଦ ପରମାନନ୍ଦ ସଂସାର କର ପାରି। ସେ ହେଉଛନ୍ତି ଆନନ୍ଦର ସାଗ, ଆନନ୍ଦର ସଚିହ୍ନ, ଆନନ୍ଦର ସମୟ, ତାଙ୍କ ପାଖରେ ବିଲୀନ ହେଇଯିବା, ଏଟା ହେଉଛି ସେ ବିଲୀନ ହେଇଯିବା, ଏଟା ହେଉଛନ୍ତି ସାଯୁଜ୍ୟ ମୁକ୍ତି। ଆଉ ହେଉଛି ସାରୁପ୍ୟ, ଭଗବାନଙ୍କ ପରି ରୂପ ଶଙ୍ଖ ଚକ୍ର ଗଦା ପଦ୍ମ ସେ ସଚ୍ଚିଦାନନ୍ଦମୟ ସ୍ୱରୂପ। ଆଉ ଗୋଟେ ସାମିପ୍ୟ, ଭଗବାନଙ୍କ ନିକଟରେ ବାସ କରିବା। ଆଉ ଗୋଟେ ସାଲୋକ୍ୟ, ଭଗବାନଙ୍କର ବୈକୁଣ୍ଠ ଲୋକରେ ସ୍ଥାନ ପାଇବା। ପାଞ୍ଚ ପ୍ରକାର ମୁକ୍ତି ଅଛି, କିନ୍ତୁ ଗୋଟିଏ ଭକ୍ତ ମୁକ୍ତି ଚାହେଁ। ଭକ୍ତର ବିଚାର ଅନୁସାରେ, ଭକ୍ତର ବିଚାର ଅନୁସାରେ ଭୁକ୍ତି ମୁକ୍ତି ଦୁଇ ପିସା ଚିରକୂଳ। ଭୋଗ କାମନା ଏବଂ ମୁକ୍ତି କାମନା, ଏଟା ପିସାଚିର ଦୁଇଟି କୋଳ। କାହିଁକି ନା ସେଥିରେ ସେବାର ଅବକାଶ ନଥାଏ। ଭକ୍ତିର ମାନସିକତା କ'ଣ? ମୁକ୍ତିର ଦେଖ ଗୋଟେ କଥା ଗଭୀର ଭାବେ ଆଲୋଚନା କର। କୃଷ୍ଣ ନିତ୍ୟ, ଜୀବ ନିତ୍ୟ, ଯେହେତୁ ଜୀବ କୃଷ୍ଣଙ୍କର ଅଣୁଅଂଶ, କିନ୍ତୁ ଜୀବ ପ୍ରତି କୃଷ୍ଣଙ୍କର ପରମଶ୍ରେଷ୍ଠ ସ୍ୱରୂପ ଦାନ ଆମେ ବାରମ୍ବାର କହୁ ଅଣୁସ୍ୱାଧୀନତା। ଅଣୁସ୍ୱାଧୀନତା ଜୀବକୁ ପ୍ରାପ୍ତ କରିବା କାରଣ ସେ କୃଷ୍ଣ ପ୍ରେମାନନ୍ଦର ସୋପାନ। କୃଷ୍ଣ ପ୍ରେମାନନ୍ଦ ରସର ଆନନ୍ଦମୟ, ତାର ପରମାନନ୍ଦମୟ ତ କେହି କେବେ କଳ୍ପନା କରିପାରିବେ ନାହିଁ। ଏପରିକି ଭଗବାନଙ୍କର କୃଷ୍ଣଙ୍କର ସର୍ବବ୍ୟାପୀ ପରମ୍ରହ୍ମ ସ୍ୱରୂପର ଅନୁଭୂତି, ଯେଉଁ ଦିବ୍ୟ ଆନନ୍ଦ ଆଣିଦିଏ, ଯେଉଁ ଦିବ୍ୟ ଆନନ୍ଦ ଆଣିଦିଏ, ସେ ଦିବ୍ୟ ଆନନ୍ଦ କୋଟି କୋଟି ଦିବ୍ୟ ଆନନ୍ଦର ସାଗର ମଧ୍ୟ କୃଷ୍ଣ ପ୍ରେମାନନ୍ଦ ରସର ଗୋଟିଏ ବିନ୍ଦୁ ସହିତ ତୁଳନୀୟ ନୁହେଁ। ଏଇଟା ହେଲା ଶାସ୍ତ୍ର ବାକ୍ୟ। ଶାସ୍ତ୍ରରେ କ'ଣ କୁହାଗଲା? କୃଷ୍ଣ ଦାସ ଅଭିମାନେ ଯିଏ ଆନନ୍ଦ ସିନ୍ଧୁ, କୋଟି ବ୍ରହ୍ମାନନ୍ଦ ନୁହେଁ ତାର ସମୟକ ବିନ୍ଦୁ। ଆଚାର୍ଯ୍ୟମାନେ ଉଦାହରଣ ଦେବେ ବଦ୍ଧଜୀବ ବୁଝିବା ପାଇଁ, କ'ଣ ଉଦାହରଣ ଦେବେ? କହିଛନ୍ତି ଯେତେ ପାର୍ଥିବ ସୁଖ, ମାନେ ପୃଥିବୀରେ ଯେତେ ସୁଖ ମିଳୁଛି, ଯଦି ଗୋଟେ ସାଗର ସ୍ୱରୂପ ସବୁ ସୁଖକୁ ମିଶାଇକି ଗୋଟେ ସାଗର ସ୍ୱରୂପ ହୁଏ, ତାହେଲେ ସ୍ୱର୍ଗ ରାଜ୍ୟରେ ମିଳୁଥିବା ସୁଖ ସହିତ ଗୋଟେ ବିନ୍ଦୁ ସହିତ ତା ତୁଳନା। ସ୍ୱର୍ଗର ସୁଖ ଯଦି ଗୋଟେ ସାଗର ସ୍ୱରୂପ ହୁଏ, ତାହେଲେ ତପ ଲୋକରେ ମିଳୁଥିବା ସୁଖର ଗୋଟେ କୂପ ବା ପୋଖରୀ ସହିତ ତା ତୁଳନା। ତପ ଲୋକ ସେଠି ସୁଖର ଗୁଣାତ୍ମକ ପରିବର୍ତ୍ତନ ଘଟେ,
ତପଲୋକର ସୁଖ ଯଦି ଗୋଟେ ସାଗର ସ୍ୱରୂପ ହୁଏ ତାହେଲେ ମହର ଲୋକ ଶୋକର ଗୋଟେ ହ୍ରଦ ସହିତ ତାକୁ ତୁନି, ଯେମିତି ଚିଲିକା ହ୍ରଦ ଗୋଟେ ହ୍ରଦ ସହିତ ତାକୁ ଅନ୍ୟ ମହର ଲୋକର ଯେଉଁ ସୁଖ ମିଳୁଛି ସେଟା ଯଦି ଗୋଟେ ସାଗର ସ୍ୱରୂପ ହୁଏ ତାହେଲେ ଜନ ଲୋକର ସ୍ୱର୍ଗର ଏ ସୁଖର ଗୋଟିଏ ନଦୀ ସହିତ ତାକୁ ଅନ୍ୟ ଜନ ଲୋକର ସୁଖ ଯଦି ଗୋଟେ ସାଗର ସ୍ୱରୂପ ହୁଏ ତାହେଲେ ବ୍ରହ୍ମ ଲୋକ ଯେଉଁଠି ବ୍ରହ୍ମାଜୀ କୁହନ୍ତି ତାକୁ ସତ୍ୟଲୋକ ମଧ୍ୟ କୁହାଯାଏ ସେ ଲୋକର ଗୋଟେ ବୃହତ୍ ନଦୀ ଯେମିତି ମହାନଦୀ ଗଙ୍ଗା ବ୍ରହ୍ମପୁତ୍ର ସେଇଭଳି ଗୋଟେ ନଦୀ ସହିତ ତା ତୁଳନୀୟ ଏପର୍ଯ୍ୟନ୍ତ କ'ଣ ତୁଳନୀୟ ବୋଲି କିନ୍ତୁ ଅନନ୍ତ କୋଟି ବ୍ରହ୍ମ ଲୋକର ଅନେକ ବ୍ରହ୍ମ ଲୋକ ଅଛି ସବୁ ବ୍ରହ୍ମାଣ୍ଡରେ ସବୁ ବ୍ରହ୍ମ ଲୋକର ଯଦି ସୁଖ ସମସ୍ତ ସାଗର ଗୋଟେ ବିରାଟ ଅନନ୍ତ ସାଗର ସଦୃଶ ହୁଏ କିନ୍ତୁ ଭଗବାନଙ୍କର ଜଗନ୍ନାଥଙ୍କର ସର୍ବବ୍ୟାପୀ ପରମ ବ୍ରହ୍ମ ଦିବ୍ୟ ପରମ ବ୍ରହ୍ମ ବ୍ରହ୍ମାନନ୍ଦ ଅନୁଭୂତିର ଅନୁଭୂତିର ଗୋଟେ ବିନ୍ଦୁ ସହିତ ତୁଳନୀୟ ନୁହେଁ ଏପର୍ଯ୍ୟନ୍ତ କହିଲା ତୁଳନୀୟ ତାମାନେ ସେଇଟା କିଭଳି ନୈସର୍ଗିକ ଦିବ୍ୟ ଅନୁଭବ କିନ୍ତୁ ପୁଣି ଶାସ୍ତ୍ରରେ କ'ଣ କହିଲା କୃଷ୍ଣ ଦାସ ଅଭିମାନେ ଯେ ଆନନ୍ଦ ସିନ୍ଧୁ କୋଟି ବ୍ରହ୍ମାନନ୍ଦ ନୁହେଁ ତାର ସମ୍ୟକ ବିନ୍ଦୁ କିନ୍ତୁ କୃଷ୍ଣଙ୍କର ଦାସ ତାଙ୍କର ପ୍ରେମମୟୀ ସେବାରେ ନିଜକୁ ଉତ୍ସର୍ଗିତ କରି ଯେଉଁ ସେବାନନ୍ଦ ରସ ଏ ବ୍ରହ୍ମାନନ୍ଦ ଭଗବାନଙ୍କର ସେ ବ୍ରହ୍ମାନନ୍ଦ ସ୍ୱରୂପର ଅନୁଭୂତି ଯଦି କୋଟି ସାଗର ବି ହୁଏ ତାହେଲେ ଗୋଟିଏ ବିନ୍ଦୁ ସହିତ କୃଷ୍ଣ ପ୍ରେମାନନ୍ଦ ସୁଖର ସହିତ ସେ ତୁଳନୀୟ ନୁହେଁ ସେଥିପାଇଁ କୃଷ୍ଣ ଜୀବକୁ ଅହେତୁ କି କୃପା କରି ଏ ପରମ ରତ୍ନ ସ୍ୱରୂପ ଗୁରୁଜନ ଭାଷାରେ ପରମ ରତ୍ନ ସ୍ୱରୂପ ଅଣୁସ୍ୱାଧୀନତା ଦେଇଛନ୍ତି କିପରି ସେ ଇଚ୍ଛା କରୁ ସେ ଚିନ୍ମୟ ଆନନ୍ଦ ରସମର ପ୍ରେମ ରସରେ ଭକ୍ତ କେତେବେଳେ ସେଟା ଇଚ୍ଛା କରିବ ନା ଭକ୍ତ ଯେତେବେଳେ ଜାଣିବ ହେ ଭଗବାନ ଯଦିଓ ଆପଣ ନିତ୍ୟ ଏବଂ ଆପଣଙ୍କର ଅଣୁ ସହିତରୁ ମୁଁ ମଧ୍ୟ ନିତ୍ୟ ଆପଣ ପରମ ସତ୍ୟ ଆପଣଙ୍କ ଅଣୁ ସହିତରୁ ମୁଁ ମଧ୍ୟ ସତ୍ୟ ଆପଣ ପରମ ଅବିନାଶୀ ଅମୃତମୟ ତତ୍ତ୍ୱ ପରମ ଅମୃତମୟ ତତ୍ତ୍ୱ ଏବଂ ମୁଁ ମଧ୍ୟ ଆପଣଙ୍କର ଅଣୁଅଂଶ ହୋଇଥିବାରୁ ମୁଁ ମଧ୍ୟ ଅବିନାଶୀ ତତ୍ତ୍ୱ ସେଥିପାଇଁ ଆମକୁ ସମ୍ବୋଧିତ କରି କୁହାଯାଏ ଶୁଣନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ର କିନ୍ତୁ ହେ ପ୍ରଭୁ ମୋ ସ୍ୱରୂପରେ ମୁଁ ସ୍ଥାଣୁ ସ୍ୱରୂପ ଥିଲି ଗୀତାରେ ଭାଷା ବ୍ୟବହାର କରିଛି ସ୍ଥାଣୁ ମାନେ ଚଳ ଶକ୍ତି ବିହୀନ ଥିଲି ଆମ ଗୋଟେ କୌଣସି ପରମାର୍ଥ ତତ୍ତ୍ୱକୁ ଭୌତିକ ଉଦାହରଣ ଠିକ ଭାବରେ ବୁଝାଯାଏନି କିନ୍ତୁ ବୁଝିବା ନିକଟବର୍ତ୍ତୀ ହେବା ପାଇଁ ଗୋଟେ ଉଦାହରଣ ଦିଏ ଧର ପକ୍ଷାଘାତ ରୋଗୀ ଇଂରାଜୀରେ କହନ୍ତି ପାରାଲିସିସ୍ ପେସେଣ୍ଟ ତାର ଜୀବନ ଅଛି କିନ୍ତୁ ସେ ଖଟପରେ ପଡ଼ିଯାଇଛି ଝାଡ଼ା ପରିସା ସେଇଠି ହେଇଯାଉଛି ସେମିତି ଜୀବନ କଷ୍ଟ ଅଛି ମୂଲ୍ୟ ଅଛି କିନ୍ତୁ ଭଗବାନଙ୍କର ହେତୁ କୃପା ହେଉଛି ଚଳ ଶକ୍ତି ପ୍ରାପ୍ତ କରେ ଜୀବକୁ ମାନେ ସେ ଇଚ୍ଛା ପୋଷଣ କରୁଛି ଭାଗବତ କଥା ଶୁଣିବି ବୋଲି ଚୈତନ୍ୟତାମନ୍ତ କଥା ଶୁଣିବି ବୋଲି ଅଛି ସେ ଇଚ୍ଛାଟାକୁ ଅନ୍ୟ କୁପଟେ ନିୟୋଜିତ କରିଥାନ୍ତା ସେ ଇଚ୍ଛା କରୁ ମୋର ପ୍ରେମମୟ ସେବାରେ ବିନ୍ଦୁ କରେ ଜୀବ କ'ଣ କରେ ଜୀବ କିନ୍ତୁ ଅନୁସ୍ୱାଧୀନତା ପାଇଲା ପରେ ଯେତେବେଳେ କୃଷ୍ଣଙ୍କ ପ୍ରତି ବିଶ୍ୱାସଘାତକତା କରେ କୃତଜ୍ଞତା କରେ କୃଷ୍ଣଙ୍କୁ ହୃଦୟରୁ କୃତଜ୍ଞତା ଜଣା ପରିବର୍ତ୍ତେ ଈର୍ଷା କରେ ମାୟାବାଦୀ କୃଷ୍ଣ ଅପରାଧୀ ଏବଂ କୃଷ୍ଣଙ୍କର ଭୂତ ପ୍ରକୃତିକୁ ଉପଭୋଗ କରିବାର ପାପ ଅଭ୍ୟାସ ପୋଷଣ କରେ ସେତେବେଳେ ଭୂତ ପ୍ରକୃତି ଦ୍ୱାରା ସେ ପିଟା ଖାଏ ଏମିତି ପିଟା ଖାଏ ଆଉ ସେଠୁ ଉଠିବାର ଉଦ୍ଧାର ପାଇବାର ଉପାୟ ନାହିଁ ସେବାରତ ଅବସ୍ଥା ଯେ କହିଥିଲେ ସେ କାହିଁ ଥାନ୍ତି ଯେତେବେଳେ ସେ ଅନୁସନ୍ଧାନ ପାଉଛି ସେତେବେଳେ ଏମିତି ଅନୁସନ୍ଧାନ ଅସଦ୍ବ୍ୟବହାର କରିକି ଏଇଟା ଚାହୁଁଛି ଇଏ ସଦ୍ବ୍ୟବହାର କରୁଛି ସେ ଚାହୁଁଛି କୃଷ୍ଣ ପ୍ରେମ ହିସାବରେ ଜିନିଷ ବୁଝିପାରିଲି ତେଣୁକରି ଥରେ ସେ ମାୟାବଦ୍ଧ ହେଇଗଲା ପରେ କିନ୍ତୁ କୃଷ୍ଣ ତାକୁ କ୍ଷମା କରିଦେଉଛନ୍ତି ସତ୍ୟ ଶାନ୍ତି ଦୟା କ୍ଷମା ଇତ୍ୟାଦି କୃଷ୍ଣ କୃଷ୍ଣ ତା ଭିତରେ ସବୁବେଳେ ପରମାତ୍ମା ରୂପରେ ତା ବନ୍ଧୁ ସ୍ୱରୂପରେ ଅଛନ୍ତି ଉପନିଷଦ କହିଲେ ଗୋଟିଏ ବୃକ୍ଷର ଡାଳରେ ଦୁଇଟି ବନ୍ଧୁ ପକ୍ଷୀ ଅଛନ୍ତି ଗୋଟିଏ ପକ୍ଷୀ ସେ ରସାଳ ଫଳ ଖାଇବା ପାଇଁ ଲୋଭ କରୁଛି କିନ୍ତୁ ଆର ପକ୍ଷୀ କହୁଛି ବନ୍ଧୁ ସେ ଲୋଭରେ ପଡ଼ ନା ସେଇଟା ରସାଳ ଫଳ ନୁହେଁ ସେଇଟା ବିଷ ଫଳ ତାକୁ ଖାଇଲେ ମୃତ୍ୟୁ ଅନିର୍ବାର୍ଯ୍ୟ ତା ଅର୍ଥାତ୍ ଜଣେ ଭୌତିକ ସୁଖ ସମୃଦ୍ଧି ପ୍ରତି ଗଢ଼ୁଛି କିନ୍ତୁ ତାର ପରମ ବନ୍ଧୁ ସେ କୁନିଆରେ ଏଇଟା ତୁ ଉତ୍କଟ ହଳାହଳ ବିଷ ଖାଉଛୁ ଖାଆନି କିନ୍ତୁ ସିଏ ଯାହା କହନ୍ତି ମଦମତ ଅବସ୍ଥାରେ ଶୁଣୁନି ପରମ ବନ୍ଧୁଙ୍କ କଥା ଯେତେବେଳେ ଯେଉଁ ଜୀବ ଏଇଟା ଉପଲବ୍ଧି କରେ ହେ ଭଗବାନ ମୁଁ ଆପଣଙ୍କ ଚରଣାରବିନ୍ଦରେ କି ଅପରାଧ ନ କରିଛି
କିନ୍ତୁ ଆପଣ ମୋତେ କ୍ଷମା କରି କରି ଚାଲିଛନ୍ତି, ଆପଣ ହିଁ ଆପଣଙ୍କ ଯୋଗୁଁ ହିଁ ମୁଁ ଜୀବନ ଧାରଣ କରିଛି, ଆପଣଙ୍କ ଯୋଗୁଁ ହିଁ ମୋର ସ୍ଥିତି, ଅର୍ଥାତ୍ ଆପଣ କ୍ଷମା କରି ଚାଲିଛନ୍ତି, ମୋର କୃତଜ୍ଞତାର ମୋର ଅପରାଧର ଯଦି ଅନ୍ତ ନାହିଁ, ଏ ପରମ କ୍ଷମାର ସାଗର, ଆପଣଙ୍କୁ ମୁଁ କିପରି ଆପଣ ଯାହା ମୋତେ ରକ୍ଷା କରି ଆସିଛନ୍ତି, ଆପଣଙ୍କୁ କିପରି କୃତଜ୍ଞତା ଜଣେଇବି, ସେ ବିକଳ୍ପ ହୁଏ ମୁଁ ଟିକେ ସେବା କରିବି ଆପଣ, ମୁଁ ଟିକେ ସେବା ମୁଁ ଆପଣଙ୍କୁ ସେବା ଦେବି ଯାହାଦ୍ୱାରା ଆପଣ ପ୍ରସନ୍ନ ହେବେ। କିନ୍ତୁ ଭଗବାନଙ୍କ ନାମ ହେଉଛି ଆତ୍ମାରାମ ଏବଂ ଆପ୍ତକାମ, ସିଏ କାହାର ସେବା ଦରକାର କରନ୍ତି ନା, ସେ ପୂର୍ଣ୍ଣ ପରମ ଆନନ୍ଦମୟ ତତ୍ତ୍ୱ, କିନ୍ତୁ ସେ ଭକ୍ତକୁ ପୁଣି କୃପା କରନ୍ତି, ଯେମିତି ଅନୁସ୍ୱଧୀନତା ଦେଇ କୃପା କରିଥିଲେ ଆହୁରି ତାଠୁ ଚମକପ୍ରଦ କୃପା କରନ୍ତି, ନିଜେ ଗୁରୁ ରୂପରେ, ବିଗ୍ରହ ରୂପରେ, ଶାସ୍ତ୍ର ରୂପରେ ଏବଂ ସ୍ୱରୂପରେ, ଧାମରେ ସ୍ୱରୂପରେ ଏବଂ ସ୍ୱୟଂ ରୂପରେ ପୂର୍ଣ୍ଣପର୍ଣ୍ଣ ନିଜ ସେ ଭକ୍ତର ସେବା ଗ୍ରହଣ କରନ୍ତି। ତେଣୁ କରି ଭକ୍ତ ଦୃଷ୍ଟିରୁ ଏଇ ଯେଉଁ ସେବା ସେ ଦିଅନ୍ତି, ସିଏ ତ ହେଉଛନ୍ତି ପରମାନନ୍ଦମୟ ସ୍ୱରୂପ, ଭକ୍ତ ଚାହେଁନି ସେବା ବଦଳରେ କିଛି ଆନନ୍ଦ, ସିଏ କେବଳ ଭଗବାନଙ୍କ ପ୍ରତି କୃତଜ୍ଞତା ସ୍ୱରୂପ ସେବା ଅର୍ପଣ କରେ। କିନ୍ତୁ ଭଗବାନ ଯେହେତୁ ପରମାନନ୍ଦ ସ୍ୱରୂପ, ଭକ୍ତର ସେବା ଗ୍ରହଣ କରିବା ମାନେ ଭକ୍ତ ଅଟୋମେଟିକାଲି ଭଗବାନଙ୍କୁ କୋଟି କୋଟି ଗୁଣ ଅଧିକ ଆନନ୍ଦ ପାଏ। ତେଣୁ କରି ଭକ୍ତ ଜାଣିକି ଆନନ୍ଦ ପାଇ କରେନି, କିନ୍ତୁ ଅଟୋମେଟିକ ସେ ପାଏ, ଭଗବାନଙ୍କର ବି ଲୋଭ ହୁଏ ଭକ୍ତର ଆନନ୍ଦର ଅନୁଭୂତି ନେବା ପାଇଁ, ସେଥିପାଇଁ କୃଷ୍ଣ ଜଗନ୍ନାଥ ଆସୁଛନ୍ତି ଗୌରହରି ରୂପରେ। କିନ୍ତୁ ଏଇଥିପାଇଁ ଭକ୍ତ କେବେ ମୁକ୍ତି ଚାହେଁନି, ମୁକ୍ତିରେ ସେବାର ସୁଯୋଗ ନଥାଏ, ସେଥିପାଇଁ ଭକ୍ତ ଦୃଷ୍ଟିକୋଣରୁ ଭୁକ୍ତି ମୁକ୍ତି ଦୁହିଁ ପିସା ଚିରକୋଳ। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ପ୍ରଥମେ ଥିଲେ ମାୟାବାଦୀ ସନ୍ନ୍ୟାସୀ ଶଙ୍କରପନ୍ଥୀ, ତାଙ୍କ ସାହିତ୍ୟରେ ଖାଲି ମୁକ୍ତି ଶବ୍ଦ ବେଶୀ ବ୍ୟବହାର ହେଉଥିଲା, କିନ୍ତୁ ସିଏ ତ ପରମ ଭକ୍ତ ହୋଇଗଲେ, ତାଙ୍କର ଶଳାଭିଣୀ ସମ୍ପର୍କ ହେବ ଭୌତିକ ବିଚାର କିଏ ନା ଗୋପୀନାଥ ଆଚାର୍ଯ୍ୟ, ସାର୍ବଭୌମ ଭଟ୍ଟାଚାର୍ଯ୍ୟ। ଗୋପୀନାଥ ଆଚାର୍ଯ୍ୟ ତାଙ୍କୁ କୁହନ୍ତି, ଆରେ ଇଏ ସ୍ୱୟଂ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ଶ୍ରୀ ଜଗନ୍ନାଥ ଗୌରବ ରୂପରେ ଆସୁଛନ୍ତି, ଇଏ ହସି ଉଡ଼େଇଛନ୍ତି ତାଙ୍କ କଥା, ଶାସ୍ତ୍ର ପ୍ରମାଣ ଜ୍ଞାନ ଅଛି ତ ଇଏ କରନ୍ତି। ଶେଷରେ ଗୋପୀନାଥ ଆଚାର୍ଯ୍ୟ ବୁଝେଇ ବୁଝେଇ ଯେତେବେଳେ ପାରିଲେ ନାହିଁ, ସେତେବେଳେ ସେ କହିଲେ ପ୍ରତ୍ୟକ୍ଷ କି, ଆରେ ଉସୁର ଭୂମିରେ ଗଛ ଲଗେଇଲେ କ'ଣ ଫଳିବ, ଧର ଟାଙ୍ଗେରା ପଥର କିଏ ଯାଇକି ଆମେ ଲଗେଇବା ସେ ଫୁଲ ଫଳ ଫଳିବ, ଫଳିବ ଟାଙ୍ଗେରା ଭୂମିରେ ଯେତେ ସାର ପକେଇଲେ। ସେଇଥିପାଇଁ ସେ କହିଲେ ଈଶ୍ୱରେ କୃପାଲେ ଶୋଇଛେ ଯାରେ, ସେଇ ସେ ଈଶ୍ୱର ତତ୍ତ୍ୱ ଜାଣିବାରେ ପାରେ, ଯାହାଙ୍କ ପ୍ରତି କୃଷ୍ଣଙ୍କର କୃପା ହେଇକି ସିଏ ଜାଣିବେ, ତମେ ଟାଙ୍ଗେରା ଭୂମିରେ ଚାଷ କରି ଲାଭ, ତମକୁ କାହିଁକି ଆମେ ପଥ ନଷ୍ଟ କରିବି। ଶେଷରେ ଯେତେବେଳେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମହାପ୍ରଭୁତ ଦଣ୍ଡଭଙ୍ଗା ଧାମ ଏଠୁ ଦଣ୍ଡ ଭାଙ୍ଗିବା ଶୁଣିକି ଅଭିମାନେ ପ୍ରକୃତରେ ଅନ୍ୟ ଗୋଟେ ଲକ୍ଷ୍ୟ ହେଉଛି ସାର୍ବଭୌମ କୃପା କରିବା, ମହାପ୍ରଭୁ ତ ଦୌଡ଼ିଲେ ମନ୍ଦିର ଗରୁଡ଼ସ୍ତମ୍ଭରେ ପଡ଼ିଗଲେ, ଜଗନ୍ନାଥ ମାନେ ମହାଭାବରେ କହିପାରୁନାହାନ୍ତି, ଜୟ ଜଗନ୍ନାଥ ସ୍ୱାମୀ ମାନେ ମହାପ୍ରଭୁ ଉଚ୍ଚାରଣ କରୁଛନ୍ତି, ଜଗନ୍ନାଥ କାହିଁକି ସେ ତ ରାଧା ଭାବରେ ଅଛନ୍ତି, ମହାମହାପ୍ରକାଶ ଜଗନ୍ନାଥ ସ୍ୱରୂପଙ୍କୁ ଦେଖି କୃଷ୍ଣ ମହାଜନ ଅତି ଆନନ୍ଦରେ ପରମ ମହାଭାବ ପ୍ରକାଶିତ ହେଇଛି ତାଙ୍କର ଆନନ୍ଦ, ସେ ଜଗନ୍ନାଥ ଏମିତି କହିକି ପଡ଼ିକି ପୁରା ଇଏ ହେଇଛନ୍ତି। ପଣ୍ଡା ମାନେ କହିଲେ ଏଡ଼େ କିଏ ଆଇନରେ ଖାଇଦେବ ବାଡ଼ି କରି ଆସିଲେ ବାଡ଼ି ଆସି, କାରଣ ସେମାନେ ତାଙ୍କ ଇଏ ସେତିକିବେଳେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଆସି କହିଲେ ନା ନା ଏଇ ଜଣେ କିଏ ମହାନ ଭକ୍ତ, ତାଙ୍କର ସବୁ ଅଷ୍ଟସାତ୍ୱିକ ବିକାର ଘଟିଛି, ଫଳରେ ମହାପ୍ରଭୁ ସ୍ୱୟଂ ଜଗନ୍ନାଥଙ୍କୁ କୁଣ୍ଢେଇବାର ସୁଯୋଗ ପାଇଲେ। କି ଭାଗ୍ୟ ମହାପ୍ରଭୁ କେମିତି କୃପା କରିଛନ୍ତି। ପୁଣି ତାପରେ ଯେତେବେଳେ ତାଙ୍କର ପରିଚୟ ମାଗିଲେ ସବୁ ଶୁଣିଲେ, ତାପରେ କହିଲେ ହୟ ଶ୍ରୀକୃଷ୍ଣ ଚୈତନ୍ୟ ତମେ ତ 24 ବର୍ଷର ଯୁବକ, ଏ ବର୍ଷରେ କ'ଣ ସନ୍ନ୍ୟାସୀ ହେବା କଥା, ଆଚ୍ଛା ଯାହା ତ ହେଲା ହେଲା, ସନ୍ନ୍ୟାସୀର ଧର୍ମ କ'ଣ ଜାଣିଛନ୍ତି ସେ ଭଗବାନ କୃଷ୍ଣ, ଆଜ୍ଞା ମୁଁ ମୂର୍ଖ ଲୋକ ମୁଁ କ'ଣ ଜାଣିଛି, ମହାପ୍ରଭୁ କହୁଛନ୍ତି ନା ରେ ସନ୍ନ୍ୟାସୀର ଧର୍ମ ହେଉଛି ବେଦ ବେଦାନ୍ତ ଅଧ୍ୟୟନ କରିବା, ତୁମେ ହରେକୃଷ୍ଣ ମହାମନ୍ତ୍ର କ'ଣ ଜପ କରୁଛ, ଆସ ତୁମେ ସମ୍ପର୍କରେ ମୋର ନାତି ହେବ, କାରଣ ନୀଳାମ୍ବର ଚକ୍ରବର୍ତ୍ତୀ ଯିଏ ତୁମର ମାମୁଁ ସିଏ ମୋର ପୁତ୍ର ହେବ, ତେଣୁ ତୁମେ ମୋର ନାତି ହିସାବ ହେବ। ଆଚ୍ଛା ଯାହା ତ ସନ୍ନ୍ୟାସୀ ହେଲଣି ହେଲଣି, କିନ୍ତୁ ସନ୍ନ୍ୟାସୀର ଧର୍ମ ଆସ ପାଳନ କରି ଆସ ଶ୍ରୀମନ୍ଦିର ଭିତରକୁ, ବ୍ରହ୍ମସୂତ୍ର ଶ୍ରବଣ କର ମୁଁ କହୁଛି। ଇଏ ପୁରା ସୁଧାର ବାଳକ ପରି, ଆଜ୍ଞା ଆପଣ ଯାହା କହିବେ ମୋ ଭାଗ୍ୟ ଅହୋ ଭାଗ୍ୟ। ଆପଣ ସେଠୁ ଗଲେ ମହାପ୍ରଭୁ ବସିଛନ୍ତି, ସର୍ବମଠାଚାର୍ଯ୍ୟ ତାଙ୍କ ଆଗରେ କହୁଛନ୍ତି ବ୍ରହ୍ମସୂତ୍ର, ଇରେ 7 ଦିନ ଚାଲିଗଲା, 7 ଦିନ 7 ରାତ୍ରି
ମହାପ୍ରଭୁ ହୁଁ କିଞ୍ଚୁ କିଛି କହିଲେନି। ସାର୍ବଭୌମଟ ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ହଏ ଶ୍ରୀକୃଷ୍ଣ ଚୈତନ୍ୟ, ଆଜି ପର୍ଯ୍ୟନ୍ତ ବହୁତ ଶ୍ରୋତା ଶୁଣିଛନ୍ତି କିନ୍ତୁ ସମସ୍ତେ କିଛି ନା କିଛି ପ୍ରଶ୍ନ କରନ୍ତି, ତୁମେ କ'ଣ କିଛି ପ୍ରଶ୍ନ କରୁନ, କ'ଣ ସବୁ ବୁଝିଲ ନା କିଛି ବୁଝିପାରୁନ, କିଛି କହୁନ। ମହାପ୍ରଭୁ ଗୋଟେ ପାଟି ଖେଳିଲେ, ମହାପ୍ରଭୁ କହିଲେ ହେ ପୂଜ୍ୟ, ଆପଣ ଯେଉଁ ବ୍ୟାସଦେବଙ୍କର ମୂଳ ଶ୍ଳୋକ ପାଠ କରୁଛନ୍ତି ସେଟା ଦୀପ୍ତିମାନ ସୂର୍ଯ୍ୟ ସଦୃଶ ଉଜ୍ଜଳ, ତାକୁ ବୁଝିବାର କିଛି ଅସୁବିଧା ହେଉନି, କିନ୍ତୁ ସେ ସୂତ୍ର ଉପରେ ଆପଣ ଯେଉଁ ବ୍ୟାଖ୍ୟା ଦେଉଛନ୍ତି ଭାବାର୍ଥ ସେଗୁଡ଼ା କଳା ବାଦଲ ତମ ସୂର୍ଯ୍ୟକୁ ଢାଙ୍କି ଦେଇଛି। ତାଙ୍କୁ ଭାରି ଅପମାନ ଲାଗିଲା, କହିଲା କ'ଣ ହେଲା, ମୂଳ ସୂତ୍ର ଲୋକ ବୁଝିପାରେନି ବୋଲି ଶ୍ରୋତା ବୁଝିପାରନ୍ତୁନି ବ୍ୟାଖ୍ୟା ଦିଆଯାଏ, ତୁମେ କହୁଛ ମୋ ବାଖ୍ୟାଟା କଳା ବାଦଲ ମୁଁ ତ ଦେଉଛି। ଆଚ୍ଛା ତମ ତ କିଛି କମ୍ ଭାବ ନାହିଁ ଶ୍ରୀକୃଷ୍ଣ ଯାଇଥାନ, ଆଚ୍ଛା ଠିକ୍ ଅଛି ତମ ଗୋଟେ ଶ୍ଳୋକ କ'ଣ ବ୍ରହ୍ମସୂତ୍ର ବାହାର କରୁନ। ନା କି ମୁଁ କାଇଁ ବାହାର କରିବି, ଆପଣ ଯେକୌଣସି ଶ୍ଳୋକ ବାହାର କରନ୍ତୁ। ସେଠୁ ଏଇ ତ ରାଗି ଯାଇଥିଲେ, ତାଙ୍କ ପାଣ୍ଡିତ୍ୟକୁ ଆକ୍ରମଣ ହେଲା ଜଡ଼ ପାଣ୍ଡିତ୍ୟ, ସେଠୁ ବାହାର କହିଲେ ଆତ୍ମାରାମ ଶ୍ଳୋକ। ମହାପ୍ରଭୁ କହିଲେ ନା ଦେଖ ମୁଁ ଆତ୍ମାରାମ ଶ୍ଳୋକର ବ୍ୟାଖ୍ୟା କରୁଛି, ତମେ ଶ୍ରବଣ କର। ସେଠୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଆତ୍ମାରାମ ଶ୍ଳୋକର ଗୁରୁଦେବଙ୍କର କହିଲେ ନଅ ପ୍ରକାର ବ୍ୟାଖ୍ୟା କଲେ, କୌଣସି ବ୍ୟାଖ୍ୟାର ମର୍ମାର୍ଥ ଆଉ କେଉଁ ମର୍ମାର୍ଥକୁ ସ୍ପର୍ଶ କଲାନି, ନଅ ପ୍ରକାର ବ୍ୟାଖ୍ୟା କଲେ। ସ୍ୱୟଂ ମହାପ୍ରଭୁ ଆଚମ୍ବିତ ହେଲେ, କହିଲେ ଧନ୍ୟ ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ତୁମେ ସାକ୍ଷାତ ବୃହସ୍ପତି, ତୁମ ପରି ପଣ୍ଡିତ ଅତୀତ ଜନ୍ମ ହୋଇଥିଲେ କି ଅବିକା ନାହାନ୍ତି, ଭବିଷ୍ୟତ ଜନ୍ମ ହେବ କି ନାହିଁ ସନ୍ଦେହ, ହଁ ସାକ୍ଷାତ ଯେମିତି କର୍ଣ୍ଣ ଅର୍ଜୁନଙ୍କ ଯୁଦ୍ଧ ହେଉଛି, ଅର୍ଜୁନ ଶହେ ବାର କର୍ଣ୍ଣଙ୍କ ଅର୍ଥ ପଳେଇ, କିନ୍ତୁ ଅର୍ଜୁନ ଥରେ ସାକ୍ଷାତ ପରେ ଭଗବାନ ସ୍ୱୟଂ ଧନ୍ୟ ଧନ୍ୟ କର୍ଣ୍ଣ ବୋଲି କହିଲେ, ଅର୍ଜୁନ ଅଭିମାନ କରେ, ତାପରେ ଭଗବାନ ବୁଝିଲା ଏଇ ସାଧାରଣ ରଥ ନେଇ ହେଉଛି ନନ୍ଦିଘୋଷ, ଅନନ୍ତ କୋଟି ବିଶ୍ୱଭ୍ରହ୍ମାଣ୍ଡ ଆସେ ମୁଁ ସ୍ୱୟଂ ଅଛି ସେଇଭଳିଆ, ହଁ ଇଏ ତାଙ୍କ ମହାପ୍ରଭୁ ତାଙ୍କୁ ଧନ୍ୟବାଦ। ସେଥିପାଇଁ ରାଗିଯାଇଥିଲେ, କହିଲେ ଶ୍ରୀକୃଷ୍ଣ ଚୈତନ୍ୟ ତମେ ଖସି ଯାଇପାରିବନି, ମୁଁ ତୁମ ଗୁରୁଜନ ଅଜା ହିସାବରେ, ତମେ କ'ଣ କହିଲ ନା ମୋର ବ୍ୟାଖ୍ୟାଟା କଳା ବାଦଲ, ହଉ ତମେ ବର୍ତ୍ତମାନ ବ୍ୟାଖ୍ୟାଟା। ଆରେ ମହାପ୍ରଭୁ ୟାଙ୍କର ନଅଟା ବ୍ୟାଖ୍ୟାକୁ ସ୍ପର୍ଶ ନ କରିକିରି ଚଉଷଠି ରକମର ବ୍ୟାଖ୍ୟା କହିଲେ, କୌଣସି ବ୍ୟାଖ୍ୟାର ମନଥା ଆଉ କେଉଁ ସ୍ପର୍ଶ କରୁନି। ଇଏ ତ ପଣ୍ଡିତ ଲୋକ ସାଙ୍ଗେ ସାଙ୍ଗେ ଉଠି ଭୋ ଭୋଇ କାନ୍ଦି ପାଦ ପଡ଼ିଗଲେ, ହେ ଶ୍ରୀକୃଷ୍ଣ ଚେତନ, ହେ ପରମେଶ୍ୱର ମୋତେ କ୍ଷମା କର, ଆପଣ ସ୍ୱୟଂ ଭଗବାନ, ମୁଁ ମୂର୍ଖ ଅଜ୍ଞ ପାପୀ ଅପରାଧୀ, ଆପଣଙ୍କ କୃପା ନହେଲେ ଆପଣ କିପରି ଜାଣିବି। ହଁ ସେଇ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଆଗେ ଥରେ ମୁକ୍ତି ମୁକ୍ତି ଲେଖୁଥିଲେ, ଥରେ ଭାଗବତ ଅନୁବାଦ କରିଛନ୍ତି ଗୋଟେ ମୁକ୍ତି ବୋଲି ଶବ୍ଦ ପଡ଼ିଲା, ଏଇଟା କାଟିଦେଲେ, ମୂଳ ଭାଗବତ ସ୍ୱରୂପ କାଟିଦେଲେ, ତାହେଲେ ଲେଖିଦେଲେ ଭକ୍ତି। ମହାପ୍ରଭୁ କିଛି ନ ଜାଣିଲା ପରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ କୁଟୀର ଭିତରେ ପ୍ରବେଶ କରିଗଲା, ଇଏ ଯାଇଛନ୍ତି ସ୍ନାନ କରିବାକୁ ଗେଞ୍ଜି ଯାଇଛନ୍ତି ମାନସ୍କ୍ରିପ୍ଟଟା, ଯେଉଁଟା ତାଳପତ୍ର ପୋଛିଲା ଅନୁବାଦ କରୁଛନ୍ତି। ମହାପ୍ରଭୁ କହିଲେ କ'ଣ ଏଠି ପଣ୍ଡିତ ଆମର ତାଳପତ୍ର ଯେଉଁ ପୋଛି ଗେଞ୍ଜିଛନ୍ତି ଆମେ ଦେଖିବା, ଦେଖିବାକୁ ସେ ଭକ୍ତି ଶବ୍ଦଟା ଏ ମୁକ୍ତି ଶବ୍ଦଟା କାଟି ଭକ୍ତି ଲେଖିଛନ୍ତି। ସେ ଯେମିତି ଆସିଲେ କହିଲେ ହଉ ସାର୍ବଭୌମ, ତମକୁ କିଏ ଅଧିକାର ଦେଲା ବ୍ୟାସଦେବଙ୍କ ମୂଳ ଶବଟା କାଟିବା ପାଇଁ, ହଁ ନା ହେ ଭଗବାନ ସେ ମୁକ୍ତି ଶବ୍ଦ ଆମକୁ ଶୁଣାଉଛନ୍ତି, କିରେ ମୁକ୍ତିର ପ୍ରକୃତ ଅର୍ଥ କ'ଣ ବୁଝ, ମୁକ୍ତିର ପ୍ରକୃତ ଅର୍ଥ ହେଉଛି ଭଗବାନଙ୍କର ପ୍ରେମମୟ ସେବାରେ ବିନିଯୁକ୍ତ ହେବା, ତେଣୁକରି ସେଇଟା ହିଁ ଭକ୍ତି। ତୁମେ ମୁକ୍ତିର ଗୋଟେ ଅନ୍ୟ ବ୍ୟାଖ୍ୟା କରୁଥିଲ ବୋଲି ହେଉଛ ସେଠି କହିଲେ, ହଁ ସେଇ କଥା ଏଠି କୁହାଯାଇଛି। ଭକ୍ତ କେବେ ହେଲେ ଯେ ଶୁଦ୍ଧ ଭକ୍ତ ସେ ମୁକ୍ତି ବି ଚାହିଁବନି, ସେ ଚାହିଁବ ହଁ କୀଟ ଜନ୍ମ ଦାଓ ଯଥା ତୁୟା ଦାସ, ନିର୍ବିଶେଷ ବ୍ରହ୍ମ ଜନ୍ମେ ନାହିଁ ମୋର ଆସ, ହେ ଭଗବାନ ମୋର କର୍ମର ଫଳସ୍ୱରୂପ କର୍ମର କର୍ମଫଳର ପ୍ରତିକ୍ରିୟା ସ୍ୱରୂପ ମୁଁ ନଷ୍ଟରେ କୀଟ ଜନ୍ମ ନେବାକୁ ପ୍ରସ୍ତୁତ ଅଛି, କିନ୍ତୁ ମୋର ଗୋଟିଏ ପ୍ରାର୍ଥନା ଆପଣଙ୍କ ଚରଣାରବିନ୍ଦ ପ୍ରତି ମୋର ଅନ୍ତଃକରଣରେ ପ୍ରେମମୟୀ ସେବନ୍ମୁଖୀ ଭାବ ଯେପରି ଅତୁଟ ଥିବ ଉତ୍ତରୋତ୍ତର ବୃଦ୍ଧି ପାଉଥିବ, ତା ବ୍ୟତିରିକ୍ତ ମୁଁ ବ୍ରହ୍ମାଞ୍ଜିକ ଆସନ ବା ନିର୍ବିଘ୍ନ ନିର୍ବିଶେଷ ବ୍ରହ୍ମଜ୍ୟୋତିରେ ବିଲୀନ ହେବାକୁ ଚାହେଁ ନାହିଁ। ଏତକ ଭଗବାନ ସେହିମାନଙ୍କ କଥା ଉଦ୍ଧାର କରିଛି, ଭାଗବତ ଆମେ ତିନୋଟି ଶ୍ଳୋକ କହି ଭଗବାନ ସେଟା ଉଦ୍ଧାର କରିଛନ୍ତି ଭକ୍ତର ମନ। ଭଗବାନ କହିଲେ ମୋର ପ୍ରିୟ ପ୍ରିୟ କେହି ନାହିଁ, କିନ୍ତୁ ପୁଣି କହିଲେ ଭକ୍ତ ହେଉଛି ମୋର ହୃଦୟ ସ୍ୱରୂପ, ମୁଁ ହେଉଛି ଭକ୍ତର ହୃଦୟ ସ୍ୱରୂପ, କାରଣ ଭକ୍ତ ନିଃସ୍ୱାର୍ଥପର ଭାବରେ ଭଗବାନଙ୍କର ପ୍ରେମମୟୀ ସେବା ହିଁ ତାର ଜୀବନର ବ୍ରତ ବୋଲି ଗ୍ରହଣ କରିଥାଏ ଐକ୍ୟାନ୍ତିକ ଭାବରେ, ଏବଂ ତାର ସେଭଳି ସମର୍ପିତ ପ୍ରାଣର ସେବନ୍ମୁଖୀ ଭାବକୁ ଭଗବାନ ସ୍ୱୀକାର କରନ୍ତି, ଫଳରେ
ତାଙ୍କର ନିବିଡ଼ ହାର୍ଦ୍ଦିକ ସମ୍ଭବ ପ୍ରେମ ନୁହେଁ ସମ୍ଭବ, ଯେଉଁ ପ୍ରେମର ପରିଣାମ ସ୍ୱରୂପ ଅଚିନ୍ତ ପ୍ରେମ ରତ୍ନମୟ ପଦ୍ମ ଫୁଲ ଅନନ୍ତ କୋଟି ସଂଖ୍ୟାରେ ଫୁଟି ଉଠେ। ତେଣୁକରି ଆଜିର ଏହି ଅବସରରେ ଶ୍ରୀ ହରିଗୁରୁ ବୈଷ୍ଣବଙ୍କ ଚରଣାରବିନ୍ଦରେ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ଶ୍ରୀ ସୁଦର୍ଶନ ପରମ ମଙ୍ଗଳ ଭଗବାନ ଶ୍ରୀ ଶ୍ରୀ ମହାଧବ ଦେବ ଦିବ୍ୟ ପରମ ଜନନୀ ପରମେଶ୍ୱରୀ ପରମାତ୍ମା ମହାଲକ୍ଷ୍ମୀ ମହା ସରସ୍ୱତୀ ପରମ କରୁଣାମୟ ଦ୍ୱାଦଶ ଭୂଧାରୀ ଗୌରାଙ୍ଗ ମହାପ୍ରଭୁ ଶ୍ରୀ ଶ୍ରୀ ଗିରିରାଜ ମହାରାଜ ଅଚିନ୍ତ ଅନନ୍ତ ଅଦ୍ୟପୂର୍ଣ୍ଣ ପରମତତ୍ତ୍ୱ ଭଗବାନ ଶ୍ରୀ ଶ୍ରୀ ମଦନ ଗୋପାଳ ଶ୍ରେଷ୍ଠ ପରମ ବୈଷ୍ଣବ ଠାକୁର ଶ୍ରୀ ଶିବଜୀ ଶ୍ରୀ ସିଦ୍ଧେଶ୍ୱର ମହାଦେବ ପରମ କୃଷ୍ଣ ପ୍ରେଷୀ କୃଷ୍ଣ ପ୍ରେମ ଭକ୍ତି ପ୍ରଦାୟିନୀ ବୃନ୍ଦାଦେବୀ ଭକ୍ତି ଦେବୀ ତୁଳସୀ ମହାରାଣୀ ଅଚିନ୍ତ ଅନନ୍ତ ଅଦ୍ୟପୂର୍ଣ୍ଣ ପରମତତ୍ତ୍ୱ ପୂର୍ଣ୍ଣ ପରମେଶ୍ୱର ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ର ଶ୍ରୀ ସୁଦର୍ଶନ ଶ୍ରେଷ୍ଠ ପରମ ଭକ୍ତ ମହାଭାଗବତ ଶ୍ରୀଲ ପ୍ରଭୁପାଦ ଶ୍ରୀଲ ଗୁରୁଦେବ ଶ୍ରୀଲ ଗୁରୁଦେବ ଶ୍ରୀଲ ପ୍ରଭୁପାଦ ଶ୍ରୀ ଶ୍ରୀ ରାଧା ଗୋପୀନାଥ ରାଧା ଶ୍ୟାମସୁନ୍ଦର ରାଧା ଗିରିଧାରୀ ରାଧା ବିନୋଦ ବିହାରୀ ରାଧା ବାଙ୍କେ ବିହାରୀ ରାଧା କୁଞ୍ଜବିହାରୀ ରାଧା ବୃନ୍ଦାବନ ଚନ୍ଦ୍ର ରାଧା ରାଧାରମଣ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ଶ୍ରୀ ସୁଦର୍ଶନ ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦ ଶ୍ରୀ ଶ୍ରୀ ନୃସିଂହଦେବ ଭଗବାନ ଶ୍ରୀ ଶ୍ରୀ ଲଡ୍ଡୁ ଗୋପାଳ ଶ୍ରୀ ଶ୍ରୀ ଗିରିରାଜ ମହାରାଜ ଶ୍ରୀ ଶ୍ରୀ ଦିବ୍ୟ ଶାଳଗ୍ରାମ ଶିଳ ସମୂହ ଚିନ୍ମୟ ଗୌରଦଣ୍ଡ ଗୌର ଚରଣାରବିନ୍ଦ ପରମ କୃଷ୍ଣ ପ୍ରେଷୀ କୃଷ୍ଣ ପ୍ରେମ ଭକ୍ତି ପ୍ରଦାୟିନୀ ବୃନ୍ଦାଦେବୀ ଭକ୍ତି ଦେବୀ ତୁଳସୀ ମହାରାଣୀ ଶ୍ରୀ ଚୈତନ୍ୟ ଚରିତାମୃତ ପ୍ରେମ ପୁରୁଷୋତ୍ତମ ପରମେଶ୍ୱର ପରମତତ୍ତ୍ୱ ଭଗବାନ ଶ୍ରୀ ଗୌର ହରି ଶ୍ରୀଲ କୃଷ୍ଣଦାସ କବିରାଜ ଗୋସ୍ୱାମୀ ତଥା ସମସ୍ତ ସ୍ୱାଧୀ ସାଧୁଗଣଙ୍କର ଚରଣାରବିନ୍ଦରେ ବୈଷ୍ଣବୀ ବୈଷ୍ଣବଗଣଙ୍କର ଚରଣାରବିନ୍ଦରେ ଆମର ଐକାନ୍ତିକ ଆତ୍ମନିବେଦନ ସେମାନେ ସେମାନଙ୍କ ଅହେତୁକ କୃପା ସିଞ୍ଚରଣ କରି ଏ ବିମୂଢ଼ ଚେତା ତଥାକଥିତ ବକ୍ତା ତଥା ଉପସ୍ଥିତ ଭକ୍ତ ଶ୍ରୋତାଗଣଙ୍କର ଅନ୍ତଃକରଣରୁ ମିଥ୍ୟା ଭୌତିକ ଆସକ୍ତି ଅଭିଳାଷଜନିତ ସମସ୍ତ ଆବର୍ଜନା ସମୂହ ଆତ୍ମଘାତୀ ଆବର୍ଜନା ସମୂହକୁ ସମ୍ପୂର୍ଣ୍ଣ ରୂପେ ଉତ୍ପାଟିତ ଦଗ୍ଧୀଭୂତ ଭସ୍ମୀଭୂତ ବିଦୂରିତ କରି ପରମ ଆତ୍ମକଲ୍ୟାଣକାରକ ତଥା ସେମାନଙ୍କ ପରମ ପ୍ରୀତିବର୍ଦ୍ଧକ ଶ୍ରୀ ଶ୍ରୀ ହରିଗୁରୁ ବୈଷ୍ଣବଙ୍କ ଚରଣାରବିନ୍ଦ ପ୍ରତି ସେବନ୍ମୁଖୀ ଭାବରେ ଭାବିତ କରନ୍ତୁ। ସେମାନଙ୍କ ଚରଣାରବିନ୍ଦରେ ଏହି କୃପା ପ୍ରାର୍ଥନା ସହ ବର୍ତ୍ତମାନ ପାଇଁ ଶ୍ରୀମତ୍ ଶ୍ରୀ ଚୈତନ୍ୟ ଚରିତାମୃତ କଥା କୀର୍ତ୍ତନ ଯଜ୍ଞ ସାଙ୍ଗ ହେଉଛି। ହରେ କୃଷ୍ଣ ଜୟଂ ପୂର୍ଣ୍ଣ ପରମାରାଧ୍ୟତମ ସଦ୍ଗୁରୁଦେବ ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ନିତ୍ୟ ସଦ୍ଗୁରୁଦେବ କି ଜୟଂ ପୂର୍ଣ୍ଣ ପରମାରାଧ୍ୟତମ ସତ୍ ପରମ ଗୁରୁଦେବ ଶ୍ରୀଲ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ନିତ୍ୟ ସତ୍ ପରମ ଗୁରୁଦେବ କି ଜୟ ନିତ୍ୟଲୀଳା ପ୍ରବିଷ୍ଟ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜ ଜୟ ପରମ ମଙ୍ଗଳମ ସଦ୍ଗୁରୁ ସତ୍ଶିଷ୍ୟ ପରମ୍ପରା କି ଅନନ୍ତ କୋଟି ବୈଷ୍ଣବବୃନ୍ଦ କି ଶ୍ରୀ ଚୈତନ୍ୟ ଚରିତାମୃତ କଥା କୀର୍ତ୍ତନ ଯଜ୍ଞ କି ଶ୍ରୀ ଚୈତନ୍ୟ ଚରିତାମୃତ କଥା କୀର୍ତ୍ତନ ଶ୍ରବଣକାରୀ ଭକ୍ତ ଶ୍ରୋତାବୃନ୍ଦ କି ସମବେତ ଭକ୍ତବୃନ୍ଦ କି ଗୌର ପ୍ରେମାନନ୍ଦୀ ଶ୍ରୀ ଗୁରୁଦେବ ଶ୍ରୀ ପ୍ରଭୁପାଦ କି।